ବୌଦ୍ଧ ଜିଲ୍ଲାରେ ସମ୍ମାନିତ ହେଲେ ନୟାଗଡ଼ ଜିଲ୍ଲାର ଦୁଇଜଣ ସମାଜସେବୀ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଚାରିଛକସ୍ଥିତ ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଚାଲିଥିବା ପ୍ରଥମ ସେବା ମହୋତ୍ସବ କାର୍ଯ୍ୟକ୍ରମରେ ସମାଜସେବୀ ପୁରସ୍କାରରେ ସମ୍ମାନିତ ହେଲେ ନୟାଗଡ଼ ଜିଲ୍ଲାର ଦୁଇଜଣ ସମାଜସେବୀ ସୂଚନା ଅନୁସାରେ ଜର୍ଷ୍ଣାଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକ ଦ୍ୱାରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଦୁଇଦିନ ଧରି ପ୍ରଥମ ସେବା ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଉକ୍ତ ସେବା ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ସମସ୍ତ ସମାଜସେବୀମାନଙ୍କୁ ସମାଜସେବୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ଏହି କ୍ରମରେ ନୟାଗଡ଼ ଜିଲ୍ଲାର ଦୁଇଜଣ ସମାଜସେବୀ ଶ୍ରୀହରି ନାୟକ ଓ ସାଗର ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଶ୍ରୀହରି ନାୟକ ଯିଏକି ପ୍ରତ୍ୟେକ ସମୟରେ ଲୋକମାନଙ୍କ ସାଥିରେ ରହି ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ସହିତ ତାଙ୍କ ସୁଖଦୁଃଖରେ ସାମିଲ ହେବା ପାଇଁ ଭଲ ପାଇଥାନ୍ତି ଖାଲି ସେତିକି ନୁହେଁ କରୋନା ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ ସେହି ସମୟରେ ଘରକୁ ଘର ଯାଇ ଲୋକମାନଙ୍କୁ ଔଷଧ ବାଣ୍ଟିବା ସହିତ ହଜାର ହଜାର ଲୋକଙ୍କୁ ମାସ୍କ ସାନିଟାଇଜର ବାଣ୍ଟିଥିଲେ ଏବଂ କରୋନାରେ ଆକ୍ରାନ୍ତ ରୋଗୀଙ୍କୁ ନିଜର ଏକ ବ୍ୟକ୍ତିଗତ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ପଠାଇଥିଲେ ସେହିଭଳି ସାଗର ପଟ୍ଟନାୟକ ମଧ୍ୟ ସବୁବେଳେ ସବୁ ସମୟରେ ନିରୀହ ଦୁଃଖୀରକ୍ଷୀଙ୍କ ସାଙ୍ଗରେ ରହି ତାଙ୍କ ସେବା କରିବା ପାଇଁ ନିଜକୁ ସବୁବେଳେ ନିୟୋଜିତ କରିଥାନ୍ତି ତାଙ୍କର ସବୁ ସୁବିଧା ଅସୁବିଧାକୁ ପଚାରି ବୁଝିବା ସହିତ ସହାୟତାର ହାତ ବଢ଼ାଇଥାନ୍ତି ଏହିଭଳି ମହାନ ବ୍ୟକ୍ତିଙ୍କୁ ମଞ୍ଚ ଉପରେ ପାଇ ଜର୍ଷ୍ଣାଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକ୍ ମଧ୍ୟ ଧନ୍ୟ ମନେ କରିଥିଲା ଏବଂ ଏହି ଦୁଇଜଣ ମହାନ ବ୍ୟକ୍ତିଙ୍କୁ ସମାଜସେବୀ ପୁରସ୍କାରରେ ପୁରସ୍କୃତ କରିଥିଲେ ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ ମୋ ଜିଲ୍ଲା ଖବର